ଭାରତ ପାକିସ୍ତାନ ବିଶ୍ୱକପ୍ ମ୍ୟାଚ୍ ଲାଗି ଟିକେଟ୍ର ଦାମ 57 ଲକ୍ଷ ଟଙ୍କା। ପ୍ରାଇସ୍ ଦେଖି କ୍ରିକେଟ୍ ଫ୍ୟାନ୍ସ ହେଲେ ତାଜୁବ। ଭାରତରେ ଆରମ୍ଭ ହେବାକୁ ଥିବା 2023 ବିଶ୍ୱକପ୍ରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ଲଢ଼େଇ ଡିମାଣ୍ଡ ଏବେ ବିଶ୍ୱବ୍ୟାପୀ ଚର୍ଚ୍ଚାରେ ରହିଛି। ଅକ୍ଟୋବର 14 ହେବାକୁ ଥିବା ଏହି ହାଇଭୋଲଟେଜ୍ ମ୍ୟାଚ୍ ଲାଗି ଅଗଷ୍ଟ 29 ଓ ସେପ୍ଟେମ୍ବର 3 ପ୍ରାଥମିକ ପର୍ଯ୍ୟାୟରେ ଟିକେଟ୍ ବିକ୍ରି ସରିଛି ଏବଂ କାଉଣ୍ଟରରେ ବିକ୍ରି ଆରମ୍ଭ ହେବାର ମାତ୍ର 1 ଘଣ୍ଟା ମଧ୍ୟରେ ସମସ୍ତ ଟିକେଟ୍ ବିକ୍ରି ହୋଇଯାଇଛି। ସେପଟେ ଦ୍ୱିତୀୟ ପର୍ଯ୍ୟାୟରେ ଦେଖିବାକୁ ମିଳିଛି ଭାୟାଗୋ ନାମକ ଏକ ଟିକେଟ୍ ୱେବସାଇଟ୍ରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଲାଗି ଲକ୍ଷ ଲକ୍ଷ ଟଙ୍କାରେ ଟିକେଟ୍ ବିକ୍ରି ହେଉଛି। ୱେବସାଇଟ୍ରେ ଅପର୍ ଟିୟର୍ ସେକ୍ସନ୍ ଲାଗି ଟିକେଟ୍ର ମୂଲ୍ୟ 57 ଲକ୍ଷରୁ ଅଧିକ ରହିଛି। ତେବେ ବିଶ୍ୱକପ୍ 2023 ଭାରତ ନିଜର 8ରେ ପ୍ରଥମ ମ୍ୟାଚ୍ ଖେଳିବାକୁ ଥିବାବେଳେ ଦ୍ୱିତୀୟ ମ୍ୟାଚ୍ ଆଫଗାନିସ୍ତାନ ବିପକ୍ଷରେ ଅକ୍ଟୋବର 11 ତଥା ଭାରତ ପାକିସ୍ତାନ ହାଇଭୋଲଟେଜ୍ ମ୍ୟାଚ୍ ଅକ୍ଟୋବର 14 ଖେଳିବ ଟିମ୍ ଇଣ୍ଡିଆ।